ଆମ ଜୀବନର ସବୁ ପରିସ୍ଥିତିରେ ଯଦି ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରୁ, ତେବେ ସେ ଆମକୁ ଆଶୀର୍ବାଦ କରିବେ ଓ ଆମ ଜୀବନରେ ମହତ୍ କାର୍ଯ୍ୟ ସାଧନ କରିବେ। ଆମେ କ'ଣ ଏଇ ନୂଆ ବର୍ଷରେ ପ୍ରଭୁଙ୍କ ଉପରେ ନିର୍ଭର ରଖି ଜୀବନ କାଟିବା କି? ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଆପଣଙ୍କୁ ନମସ୍କାର ଓ ନୂତନ ବର୍ଷର ଅଭିନନ୍ଦନ ଜଣାଏ। ଆମର ଏହି ପ୍ରାର୍ଥନା ନୂତନ ବର୍ଷ ଆପଣଙ୍କ ନିମନ୍ତେ ଆଶୀର୍ବାଦ, ସମୃଦ୍ଧି ଓ ଆନନ୍ଦର ବର୍ଷ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟ, ଯାହାଙ୍କ ଉପରେ ଆପଣ ଭରସା ସ୍ଥାପନ କରିଛନ୍ତି, ସେ ଆପଣଙ୍କ ସମସ୍ତ ମନବାଞ୍ଛା ପୂର୍ଣ୍ଣ କରନ୍ତୁ। ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉ ଯେ ଗତ ବର୍ଷ ସାରା ଈଶ୍ୱର ଆଶ୍ଚର୍ଯ୍ୟ ଭାବେ ଆମକୁ କଢ଼େଇ ଆଣିଲେ। ଅନିଶ୍ଚିତତା, ସମସ୍ୟା, ଦୁଃଖ, କଷ୍ଟ ମଧ୍ୟରୁ ଉଦ୍ଧାର କରି ନୂଆ ବର୍ଷରେ ପଦାର୍ପଣ କରିବା ନିମନ୍ତେ ଆମକୁ ସାହାଯ୍ୟ କଲେ। ଈଶ୍ୱର ବିଶ୍ୱସ୍ତ ଭାବେ ଆମକୁ ବୋହି ଆଣିଛନ୍ତି।